ପୃଥିବୀ ଯିଏ ବି ଏଠି ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, କାରଣ ଜୀବନ ଏବଂ ମୃତ୍ୟୁ ପ୍ରତ୍ୟେକ ଜୀବିତ ଶରୀରର ଦୁଇଟି ମହାସତ୍ୟ। ହେଲେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ପୃଥିବୀରେ ସବୁ ଜୀବ ଏମିତି ନୁହନ୍ତି ଯାହାର ମୃତ୍ୟୁ ସୁନିଶ୍ଚିତ। ଏବେ ମଧ୍ୟ ପୃଥିବୀରେ କିଛି ଏମିତି ଜୀବ ଅଛନ୍ତି ଯିଏକି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏବେ ମଧ୍ୟ ଜୀବିତ ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଜୀବିତ ରହିବେ। ଆଜି ଏହି ଭିଡ଼ିଓରେ ଏମିତି 5ଟି ଜୀବଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ନମସ୍କାର, ଓଡ଼ିଆ ମାଗଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆପଣଙ୍କର ନିଜ ଚ୍ୟାନେଲ OMGକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ମଜା ଉଠାନ୍ତୁ। ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। Number 1, long fish. Friends, ଛୋଟବେଳେ ଆପଣ ମଛଲି ଜଲ କି ରାନୀ ହେ ଜୀବନ ଉସ୍କା ପାନି ହେ କବିତା ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏବେ ଯେଉଁ ମାଛର କଥା ମୁଁ କହିବାକୁ ଯାଉଛି ସେ ବିନା ପାଣିରେ ବର୍ଷ ବର୍ଷ ବଞ୍ଚିପାରେ। ଲଙ୍ଗ ଫିସ୍ ପ୍ରଚଣ୍ଡ ଗ୍ରୀଷ୍ମର ଶୁଖିଲା ମାଟି ମଧ୍ୟରେ ବି ବଞ୍ଚିପାରେ, ଯାହାକି ତା'ର ଏକ୍ସଟ୍ରା ଅର୍ଡ଼ିନାରୀ ହାର୍ଟ ଦ୍ୱାରା ସମ୍ଭବ ହୋଇପାରେ। ଏହି ମାଛ ଗ୍ରୀଷ୍ମର ଆରମ୍ଭରୁ ନିଜ ପାଇଁ ଏକ ଗାତ ତିଆରି କରିନିଏ। ପାଣି ଗ୍ରୀଷ୍ମରେ ଶୁଖୁ ଶୁଖୁ ସେ ନିଜକୁ ସେହି ଗାତରେ ଲୁଚେଇ ନିଏ। ଲୁଚିବା ସମୟରେ ଏହି ମାଛ ନିଜ ଶରୀରରୁ ଏକ ପ୍ରକାର ଅଠାଳିଆ ପଦାର୍ଥ ବାହାର କରେ। ଏହି ପଦାର୍ଥ ଧୀରେ ଧୀରେ ଏକ ଅଣ୍ଡାର ଖୋଳ ଭଳି ହୋଇଯାଏ ଏବଂ ଏହି ଆବରଣ ଭିତରେ ଲଙ୍ଗ ଫିସ୍ ନିଜକୁ ବିନା ଖାଦ୍ୟ ଓ ପାନୀୟରେ ବହୁ ମାସ ପର୍ଯ୍ୟନ୍ତ ବଞ୍ଚେଇ ରଖେ। ଏହି ଆବରଣ ପୁନର୍ବାର ବର୍ଷା ଋତୁ ଆଗମନରେ ଭାଙ୍ଗେ ଏବଂ ଲଙ୍ଗ ଫିସ୍ ବାହାରକୁ ପୁଣି ଖାଦ୍ୟ ଅନ୍ୱେଷଣରେ ବାହାରି ଆସେ। ଏହି ପ୍ରକ୍ରିୟାକୁ ଲଙ୍ଗ ଫିସ୍ ତା ଜୀବନକାଳ ମଧ୍ୟରେ ବହୁବାର କରେ ଏବଂ ବହୁଦିନ ପର୍ଯ୍ୟନ୍ତ ବଞ୍ଚି ରହେ। ନମ୍ବର 2, ଏହି ଜୀବର ବୈଜ୍ଞାନିକ ନାମ ଟାର୍ଡିଗ୍ରେଡ୍ ଅଟେ। ଦେଖିବାକୁ ଗଲେ ଏହି ଜୀବ ଭାଲୁ ଭଳି ଦେଖାଯାଏ ନାହିଁ, ମାତ୍ର ଏହି ଜୀବ ନିଜର ଅମର ସ୍ୱଭାବ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଜୀବ ଦୁନିଆର ସବୁଠୁ ଖରାପ ପାଣିପାଗରେ ମଧ୍ୟ ବଞ୍ଚି ରହିପାରେ। ଏହା ଏକ କ୍ଷୁଦ୍ର ଜୀବ ଯାହା 1 ମିଲିମିଟରରୁ ବି କମ୍ ହୋଇଥାଏ। ଏହି ଜୀବମାନେ ପାଣିରେ ରୁହନ୍ତି ଏବଂ ବହୁତ ଧୀରେ ଚାଲନ୍ତି। ୱାଟର ବିୟର -273 ଡିଗ୍ରୀ ସେଲସିୟସର ବରଫ ଜମା ଥଣ୍ଡା ଏବଂ 151 ଡିଗ୍ରୀ ସେଲସିୟସର ତରଳେଇ ଦେଲା ଭଳି ଗରମରେ ମଧ୍ୟ ବଞ୍ଚିପାରେ। ଏହାଛଡ଼ା ଏହି ଜୀବ ହାଇ ରେଡ଼ିଏସନର 1000 ଗୁଣା ରେଡ଼ିଏସନ ମଧ୍ୟ ସହିପାରେ। ଏହା ବିନା ପାଣିରେ 1 ମାସ କି 1 ବର୍ଷ ନୁହେଁ, ବରଂ ଏହା ବିନା ପାଣିରେ 10 ବର୍ଷ ଯାଏଁ ବଞ୍ଚିପାରେ। ଏହି ଜୀବର କ୍ଷମତାକୁ ପରୀକ୍ଷା କରିବା ପାଇଁ 2007ରେ ଏକ ଏକ୍ସପେରିମେଣ୍ଟ କରାଯାଇଥିଲା, ଯେଉଁଥିରେ କି ୱାଟର ବିୟରକୁ ଭ୍ୟାକ୍ୟୁମ୍ରେ ବନ୍ଦ କରି ସ୍ପେସ୍ରେ ବହୁଦିନ ପର୍ଯ୍ୟନ୍ତ ଛାଡ଼ି ଦିଆଯାଇଥିଲା। ମାତ୍ର ଏମିତି କରିବା ସତ୍ତ୍ୱେ ମଧ୍ୟ ଏହି ଜୀବ ସମ୍ପୂର୍ଣ୍ଣ ସୁସ୍ଥ ଶରୀରରେ ପୃଥିବୀକୁ ଆସିବାରେ ସଫଳ ହୋଇଥିଲା। ଯଦି ଏହି ଜୀବ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ତ ଗୁଗୁଲରେ ୱାଟର ବିୟର ଲେଖି ସର୍ଚ୍ଚ କରନ୍ତୁ। ନମ୍ବର 3, ହାଇଡ୍ରା। ଏହି ଜୀବର ଅମର ହେବାର ପ୍ରମାଣ କିଛି ବୈଜ୍ଞାନିକ 19ବିଂଶ ଶତାବ୍ଦୀରେ କରିଥିଲେ। ହେଲେ ସେତେବେଳର ପରୀକ୍ଷା ସମ୍ପୂର୍ଣ୍ଣ ଠିକ୍ ନଥିବାରୁ ବିଂଶ ଶତାବ୍ଦୀରେ କିଛି ବୈଜ୍ଞାନିକ ଏହା ପ୍ରମାଣ କରି ଦେଖାଇଲେ କି ହାଇଡ୍ରା କେବେ ବି ମରନ୍ତି ନାହିଁ। ଏହି ଜୀବ ବହୁତ ଅଠାଳିଆ ହୋଇଥାନ୍ତି ଏବଂ ଏହି ଜୀବ ନିଜ ଶରୀରର ଅଙ୍ଗ କଟିଗଲେ କିମ୍ବା ଛିଣ୍ଡିଗଲେ ପୁଣି ଥରେ ସେହି ଅଙ୍ଗକୁ ଜନ୍ମ କରିନିଅନ୍ତି। ଯେମିତି ଝିଟିପିଟିର ଲାଞ୍ଜ କଟିଗଲେ ପୁଣି ତାହା ବାହାରି ଆସେ। ଏହି କାରଣରୁ ହାଇଡ୍ରା କେବେ ବି ମରନ୍ତି ନାହିଁ ଏବଂ ସମୟର ସହିତ ଏହା ଧୀରେ ଧୀରେ ସୁନ୍ଦର ଦେଖାଯାଏ। ହାଇଡ୍ରା କେବେ ବୁଢ଼ା ହୋଇ ମରନ୍ତି ନାହିଁ। ସମୁଦ୍ର ମଧ୍ୟରେ ଥିବା କିଛି ଶିକାରୀ ପ୍ରଜାତିର ଜୀବ ଏମାନଙ୍କୁ ନିଜର ଖାଦ୍ୟ ରୂପେ ଖାଇଥାନ୍ତି। ଏଥିପାଇଁ ଏବେ ମଧ୍ୟ ହାଇଡ୍ରାମାନଙ୍କର ସଂଖ୍ୟା ସମୁଦ୍ରରେ ବହୁତ କମ୍। Number 4, red urchin. Red urchin ଏକ ଏମିତି ଜୀବ ଯାହା ବଞ୍ଚି ରହିବା ପାଇଁ କିଛି ବି କରିପାରେ। ପ୍ରଥମେ ଏହା ମାତ୍ର 15 ବର୍ଷ ବଞ୍ଚି ରହୁଥିବାର ପ୍ରମାଣ ଥିଲା, ମାତ୍ର ବୈଜ୍ଞାନିକମାନଙ୍କ ଏକ ରିସର୍ଚ୍ଚରୁ ଜଣାପଡ଼ିଲା କି ରେଡ୍ ଅର୍ଚିନ୍ ବହୁତ ଧୀରେ ବଢ଼ନ୍ତି। ଏକ ବଡ଼ ରେଡ୍ ଅର୍ଚିନ୍ର ପରୀକ୍ଷା କରୁ କରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ କି ସେହି ଅର୍ଚିନ୍ 200 ବର୍ଷ ପୁରୁଣା ଥିଲା। ଏତେ ବର୍ଷ ହେବା ପରେ ମଧ୍ୟ ସେହି ରେଡ୍ ଅର୍ଚିନ୍ ସମୟ ସହିତ ବଢ଼ୁଥିଲା ଏବଂ ସୁସ୍ଥ ରହୁଥିଲା। ବିଂଶ ଶତାବ୍ଦୀର କିଛି ବୈଜ୍ଞାନିକଙ୍କ ରିସର୍ଚ୍ଚ ଅନୁଯାୟୀ ରେଡ୍ ଅର୍ଚିନ୍ କେବେ ବି ମରିନଥାଏ, ବରଂ ସେ ସମୁଦ୍ର ମଧ୍ୟରେ ରହି ଧୀରେ ଧୀରେ ସମୟ ସହିତ ବଢ଼ୁଥାଏ ଏବଂ ସୁସ୍ଥ ଥାଏ। Number 5, Greenland SAARC. ଆଣ୍ଟାର୍କଟିକାର ଥଣ୍ଡା ପାଣିରେ ରହୁଥିବା ଏହି ମାଛ 250 ବର୍ଷରୁ ବି ଅଧିକ ବଞ୍ଚେ। ଏହା ଅନ୍ଧାର ଏବଂ ଥଣ୍ଡା ପାଣିରେ ରହେ, ଯେଉଁଠିକି ଖାଦ୍ୟର କୌଣସି ଅଭାବ ନଥାଏ। ଗ୍ରୀନଲ୍ୟାଣ୍ଡର କିଛି ସାର୍କ ସ୍ପେଶିଆଲିଷ୍ଟମାନଙ୍କ କହିବା ଅନୁସାରେ ଗ୍ରୀନଲ୍ୟାଣ୍ଡର କିଛି ସାର୍କ 16 ଫୁଟରୁ ବି ଅଧିକ ଲମ୍ବ ଏବଂ 275 ବର୍ଷ ବୟସରୁ ଅଧିକ ବଞ୍ଚିପାରନ୍ତି। ସେଠାରେ ଥିବା ସର୍ବବୃହତ ସାର୍କର ଲମ୍ବ 24 ଫୁଟ ଏବଂ ସେ 392 ବର୍ଷ ହେବ ବଞ୍ଚି ରହିଛି। ତ ଫ୍ରେଣ୍ଡସ୍, କ'ଣ ମଣିଷ ବି ଭବିଷ୍ୟତରେ ଏହି ଜୀବଜନ୍ତୁଙ୍କ ଭଳି ଶହ ଶହ ବର୍ଷ ବଞ୍ଚିପାରିବ କିମ୍ବା ଅମର ହୋଇପାରିବ? କ'ଣ ସାଇନ୍ସ ଏମିତି କିଛି ବାହାର କରିବ ଯାହାର ବ୍ୟବହାର କରି ମଣିଷ ନିଜର ମୃତ୍ୟୁକୁ ଚ୍ୟାଲେଞ୍ଜ କରିପାରିବ? ଯଦି ଆପଣ ଏମିତି କିଛି ଭାବୁଛନ୍ତି ତ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।